ସମ୍ବଲପୁର ସହରର ଜେଲ୍ ଛକରେ ବୀରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଥିଲା ସେ ଦୃଶ୍ୟ ଦେଖୁଥିଲେ। ଇତିମଧ୍ୟରେ ଆମେ ପହଞ୍ଚିଛୁ ବୀରଙ୍କର ତାଙ୍କ ଜନ୍ମବାଟି ଖିଣ୍ଡା ଗାଁରେ ପହଞ୍ଚିଛୁ। ଏଠି ବ୍ୟାପକ ଆୟୋଜନ କରାଯାଇଛି, ଆପଣ ଦେଖନ୍ତୁ ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି। ଏଠାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପହଞ୍ଚନ୍ତି, ଏଠାରେ ସାଧାରଣ ସଭା ମଧ୍ୟ ହେବ, କିଶନ ପରେ ଏଠାରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ମୁଁ ଦେଖାଇବି, ବୀର ସୁରେନ୍ଦ୍ର ସାଏ ଯେଉଁ ଜାଗାରେ ଜନ୍ମ ହୋଇଥିଲେ ସେଇ ହେଉଛି ତାଙ୍କ ଜନ୍ମପୀଠ, ଯେଉଁ ଘରେ ସେ ଜନ୍ମଗ୍ରହଣ କରିଥିଲେ ସେ ଘରକୁ ସଂରକ୍ଷିତ କରି ରଖାଯାଇଛି ଏଇ ମାଟି ଘରେ, ତାକୁ ପ୍ରୋଟେକ୍ଟ କରି ରଖାଯାଇଛି ଛାତ ତିଆରି କରିକି, କିନ୍ତୁ ଭିତରେ ଏଇ ଜାଗାରେ ହିଁ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ହୋଇଥିଲା, ଆବିର୍ଭାବ ହୋଇଥିଲା। ଇଏ ହେଉଛି ସେଇ ଜାଗା, ପୁଣ୍ୟଭୂମି, ପୁଣ୍ୟ ମାଟି, ଏବଂ ଏ ଯେଉଁ ମାଟି ଘରର ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି ୟାକୁ ସଂରକ୍ଷିତ କରି ରଖାହୋଇଛି, ଉପରେ ଛାତ କରାହୋଇଛି, କିନ୍ତୁ ଏ ଯେଉଁ ମୂଳ ଘରଟି ଭାଙ୍ଗି ଯାଇଛି, କେବଳ କାନ୍ଥର କିଛି ଅଂଶ ରହିଛି। ଏଇ ଘରେ ହିଁ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ, ୟାକୁ ଏକ ସ୍ମାରକ ହିସାବରେ ସଂରକ୍ଷିତ କରିକି ରଖାଯାଇଛି। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ, ସିଧାସଳଖ ଦୃଶ୍ୟ। ଅନ୍ୟପକ୍ଷରେ ବାହାରେ ରହିଛି ବୀରଙ୍କର ପ୍ରତିମୂର୍ତ୍ତି ରହିଛି, ସକାଳୁ ଏଠାରେ ମାଲ୍ୟାର୍ପଣ ସରିଛି, ଏଠି ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା, ହୋମ କରାଯାଇଥିଲା, ହୋମସ୍ଥଳ ଦେଖାଉଛୁ ମୁଁ, ଏବଂ ଆଜି ଏଠାରେ ସାଧାରଣ ସଭା କରାଯିବ। 215ତମ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ସମାରୋହ ଏଠାରେ ପାଳନ କରାଯିବ। ଏଠି ମଧ୍ୟ ବିଭିନ୍ନ ରାଜନେତାମାନେ ଆସିବେ, ଅତିଥିମାନେ ଆସିବେ, ସ୍କୁଲର ଛାତ୍ରଛାତ୍ରୀମାନେ ପହଞ୍ଚିଛନ୍ତି, ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ପ୍ରତିବର୍ଷ ଏଠାରେ ଖୁବ୍ ଧୁମ୍ଧାମ୍ରେ ବୀରକୁ ସ୍ମରଣ କରାଯାଏ ଏବଂ ତାଙ୍କର ତ୍ୟାଗପୁତ ଜୀବନ, ସଂଗ୍ରାମୀ ଜୀବନ ସମ୍ପର୍କରେ ଆଲୋକପାତ କରାଯାଏ, ସ୍ମୃତିଚାରଣ କରାଯାଏ। କିଛି ସମୟ ପରେ ସେହି କ୍ରମ ଆରମ୍ଭ ହେବ ଏବଂ ତାପରେ ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରୁ ସ୍କୁଲ ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଧନ୍ୟବାଦ ପ୍ରୋଗ୍ରାମ ରହିଛି। ଆଉ କିଛି ସମୟ ପରେ ଏହି ଅଞ୍ଚଳ ପୁଣି ଲୋକମାନଙ୍କର ଗହଳି ବଢିବ ଏବଂ ପୁଣି ଥରେ ବୀରଙ୍କର ସଂଗ୍ରାମୀ ଜୀବନର ସ୍ମୃତିଚାରଣ କରାଯିବ। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ TSG ଗୁରୁ ଏଣ୍ଡଲେସ୍ କ୍ୟାରିୟର୍, ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର। TSG ଗୁରୁକୁଲ, ଫୋନ୍ 9438782020।